ଗର୍ଭାବସ୍ଥା ପ୍ରଥମତଃ ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ ଖୁସିର ସମୟ, କିନ୍ତୁ ଜଣେ ଗର୍ଭାବସ୍ଥା ହେବା ପୂର୍ବରୁ ମୋ ମତରେ ପ୍ରି ପ୍ଲାନିଂ ମାନେ ପ୍ରେଗନେନ୍ସି ପୂର୍ବରୁ ଜଣେ ପ୍ଲାନ୍ ଆଉଟ୍ କରିବା କଥା, ତା'ର କ'ଣ କ'ଣ ଡିଜିଜ୍ ଅଛି, ସ୍ପେସିଫିକାଲି ଥାଇରଏଡ଼୍, ଡାଇବେଟିସ୍ ଅର୍ ଏନି ଇନଫେକ୍ସନ୍, ତେଣୁ ସେଇଥିପାଇଁ ସେ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଡାକ୍ତର ସାଙ୍ଗରେ ପରାମର୍ଶ କରି ରୁଟିନ୍ ଟେଷ୍ଟ ଯେଉଁ କରିକି କରିଦେବା କଥା, ମାନେ ତା ପୂର୍ବରୁ ଯେମିତି ଗର୍ଭଧାରଣ ପୂର୍ବରୁ ସେଗୁଡ଼ା ସବୁ କରେକ୍ସନ୍ ହୋଇଯିବା ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି ଫଲିକ୍ ଏସିଡ୍ ଟାବଲେଟ୍, ଯେଉଁଟାକି ୟୁଜୁଆଲି ଆମେ ଗର୍ଭାବସ୍ଥା ସମୟରେ ଆଡ଼ଭାଇସ୍ କରିଥାଉ, କିନ୍ତୁ ଯଦି ତାହା ଆମେ 15 ଦିନ କି ମାସେ ଆଗରୁ ଗର୍ଭଧାରଣ ପୂର୍ବରୁ ଆରମ୍ଭ କରିବୁ ତାହେଲେ ସେଇଟା ଛୁଆ ପାଇଁ ବହୁତ ଭଲ, ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ ଯେଉଁଟା ସେଟା ପ୍ରିଭେଣ୍ଟ କରେ। ସେଥିପାଇଁ ବହୁତ ଲୋକ ଏଗୁଡ଼ା ଜାଣିନଥାନ୍ତି, ସେଥିପାଇଁ ସେମାନେ ଆସିକରି ଗର୍ଭ ଯେବେ ପ୍ଲାନ୍ କରିବେ ତା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଉ ଡ୍ୟୁରିଂ ଗର୍ଭ ମାନେ ୱାନ୍ସ ଗର୍ଭ ଜାଣିଲା ପରେ ସେମାନେ ତୁରନ୍ତ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା ଦରକାର, କାରଣ ଯେଉଁଗୁଡ଼ା ରୁଟିନ୍ ଟେଷ୍ଟ ଆମର ରକ୍ତ କେତେ ଅଛି, ବ୍ଲଡ଼୍ ଗ୍ରୁପ୍ କ'ଣ, ଥାଇରଏଡ଼୍, ସୁଗାର, HIV, ହେପାଟାଇଟିସ୍ ବି, ଏଗୁଡ଼ାକ ସହିତ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ପ୍ରଥମରେ କରିଥାଉ ଜାଣିବା ପାଇଁ ଗର୍ଭ ସିଙ୍ଗିଲ୍ ଅଛି କି ଟ୍ୱିନ୍ ପ୍ରେଗନେନ୍ସି କି ମଲ୍ଟିପୁଲ୍ ପ୍ରେଗନେନ୍ସି ଅଛି କି ଆଉ କ'ଣ ଅସୁବିଧା ଅଛି, ତେଣୁ ସେଇଟା ପ୍ରଥମ ଜଣେ ଡାକ୍ତରଙ୍କ ପାଖରେ ପରାମର୍ଶ କରିବା ଦରକାର। ତାପରେ ଗର୍ଭାବସ୍ଥାର ମେନଲି 3ଟି ସୋପାନ ଥାଏ, ପ୍ରଥମ ତିନି ମାସ, ଦ୍ୱିତୀୟ ପର୍ଯ୍ୟାୟ 3 ମାସ ଆଉ ତୃତୀୟ ପର୍ଯ୍ୟାୟ 3 ମାସ, ଟୋଟାଲ 9 ମାସ ଭିତରୁ ଆମେ 3-3 ମାସ ଡିଭାଇଡ଼ କରିଥାଉ। ପ୍ରତି ମାସରେ ଡାକ୍ତରଙ୍କ ଚେକଅପ୍ କରିବା ଦରକାର, ତା'ର ବ୍ଲଡ଼୍ ପ୍ରେସର, ରୁଟିନ୍ ବ୍ଲଡ଼୍ ଟେଷ୍ଟ ସହିତ ତାର ଛୁଆର ଗ୍ରୋଥ ଠିକ୍ ହେଉଛି ନାହିଁ ସେଇଟା ଚେକଅପ୍ କରିବା ନିହାତି ଦରକାର। କ'ଣ କ'ଣ ସବୁ ମେଜର ଚେକ୍ ନେବା କଥା, ପ୍ରିକସନ୍ ଯେମିତିକି ଛିଡ଼ି ଚଢ଼ିବା ମୋଟରସାଇକେଲ? ଦେଖନ୍ତୁ, ମୁଁ ଯେଉଁଗୁଡ଼ା ଆପଣ କହିଥିଲି, ଯେଉଁ 3ଟା ସୋପାନ ଥାଏ ଗର୍ଭାବସ୍ଥାର, ପ୍ରଥମ ସୋପାନ ଆଉ ତୃତୀୟ ସୋପାନ ଟିକିଏ ଭଲନରେବୁଲ, ମାନେ ପ୍ରଥମ ସୋପାନରେ ମିସ୍କ୍ୟାରେଜ୍ ହୋଇଯିବା, ଯେଉଁଟା ଆବର୍ସନ୍ ହୋଇଯିବାର ଡର ଥାଏ, ଆଉ ତୃତୀୟ ସୋପାନରେ ପ୍ରି ଟର୍ମ ଲେବର୍ ବା ଯେଉଁଟା ସମୟ ପୂର୍ବରୁ ପ୍ରସବ ବେଦନା ସେଇଟା ହୋଇଯିବାର ଚାନ୍ସ ଥାଏ, ତେଣୁ ଏଇ ଆଉ ମଝି ପର୍ଯ୍ୟାୟଟା କମ୍ପାରେଟିଭ୍ଲି ସେଫ୍, ସେଥିପାଇଁ ଆମେ ପ୍ରଥମ ଆଉ ତୃତୀୟ ସୋପାନରେ ଟ୍ରାଭେଲ୍ଟା ଟିକିଏ ଆଭଏଡ଼୍ କରିବା ପାଇଁ କହିଥାଉ। ଯଦି ଜଣଙ୍କୁ ଟ୍ରାଭେଲ୍ କରିବାର ଥାଏ ତାହେଲେ ରେଳରେ ମାନେ ଟ୍ରେନ୍ରେ ସବୁଠୁ ଭଲ, ମାନେ ଜର୍କିଂ ନାହିଁ ବାଇ ରୋଡ଼୍ ଅପେକ୍ଷା, ତେଣୁ ଟ୍ରେନ୍ଟା ଆମେ ଆଡ଼ଭାଇସ୍ କରିଥାଉ। ତାପରେ ଜଣେ ସିଡ଼ି ଚଢ଼ିବା ଯେଉଁଟା କହିଲେ, ଏମିତି ନର୍ମାଲ୍ ସିଡ଼ି ଚଢ଼ିଲେ କିଛି ନାହିଁ, କିନ୍ତୁ ସାବଧାନତା ସହିତ, କିଛି ଯେମିତି ଦୁର୍ଘଟଣା ଜଣେ ପଡ଼ି ନଯିବ, ତେଣୁ ନିଜର ଯତ୍ନ ନେଇକି ସେ ସବୁ ମାନେ ସିଡ଼ି ଚଢ଼ିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆଉ ଯେଉଁମାନେ ଚାକିରି କରୁଥାନ୍ତି ସ୍ପେସିଫିକ୍, ତେଣୁ ସେମାନେ ତ ଚାକିରି ଆଉ ଫାଷ୍ଟରୁ ଚାକିରି ଛାଡ଼ିବେନି, ତେଣୁ ସେମାନେ ଚାକିରି କରିପାରିବେ, କିନ୍ତୁ ନିଜର ଟିକିଏ କେୟାରଫୁଲ୍ ହୋଇକି ଯାତାୟାତ କରିବା ଦରକାର। ଆଉ ସେଥିପାଇଁ ଆମେ ବି ମେଡ଼ିସିନ୍ ଦେଉଥାଉ, ଯଦି କିଛି କାହାର ଯେଉଁଗୁଡ଼ା ଆବର୍ସନ୍ର ପ୍ରି ସିମ୍ପଟମ୍ସ ଥାଏ, ତେଣୁ ସେଥିପାଇଁ ଆମେ ମୂଳରୁ ତାକୁ ମେଡ଼ିସିନ୍ ବି ଆଡ଼ଭାଇସ୍ କରିଥାଉ। ଆଉ ଗର୍ଭାବସ୍ଥାରେ ରେଷ୍ଟ ସ୍ଲିପ୍ ଯେଉଁଟା କହନ୍ତି, ଶୋଇବାଟା 2 ପରେ 1 ଘଣ୍ଟାରୁ 2 ଘଣ୍ଟା ଆଉ ରାତିରେ 6 ଘଣ୍ଟାରୁ 8 ଘଣ୍ଟା ମିନିମମ୍ ଦରକାର ଶୋଇବାଟା। କେମିତି ଶୋଇବ, ସେ ଶୋଇବାର ପୋଷ୍ଚର ବିଷୟରେ? ପ୍ରଥମ 6 ମାସ ପର୍ଯ୍ୟନ୍ତ ଯେମିତି କମ୍ଫର୍ଟେବୁଲ୍ ସେମିତି ଶୋଇପାରିବେ, କିନ୍ତୁ 6 ମାସ ପରେ ଆମେ ୟୁଜୁଆଲି ଲେଫ୍ଟ ଲ୍ୟାଟେରାଲ୍ ପୋଜିସନ୍, ଯେଉଁଟା ବାମ କଡ଼ ଟିକେ ମାଡ଼ିକିରି ଶୋଇବା ପାଇଁ ୟୁଜୁଆଲି ଆଡ଼ଭାଇସ୍ କରିଥାଉ। ଆଉ ଆଉ ଗୋଟେ ଜିନିଷ ହେଉଛି ଡାଏଟ୍, ଖାଦ୍ୟ କ'ଣ କ'ଣ ଖାଦ୍ୟ ଖାଇବା ଦରକାର। ଶୁଣନ୍ତୁ, ପ୍ରଥମତଃ ଗର୍ଭାବସ୍ଥାରେ 2 ଜଣ ମାନେ ମାଆ ଆଉ ଛୁଆ 2 ଜଣଙ୍କ ପାଇଁ ନ୍ୟୁଟ୍ରିସନ୍ ଦରକାର, ତେଣୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସବୁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରଥମ ଇଏରେ ଆପଣ ବାହାର ଖାଦ୍ୟ ଟିକିଏ ଆଭଏଡ଼୍ କରନ୍ତୁ, ସ୍ପେଶାଲି ଷ୍ଟ୍ରିଟ୍ ଫୁଡ଼୍, କାହିଁକି ଯେଉଁଗୁଡ଼ାକ ଖାଇଲେ ଡିସେଣ୍ଟ୍ରି, ଡାଇରିଆ ହେବାର ଚାନ୍ସ ଥାଏ, ତେଣୁ ଆମେ ହୋମ୍ ମେଡ଼୍ ଖାଦ୍ୟ ଆଡ଼ଭାଇସ୍ କରିଥାଉ। ଆଉ ଖାଦ୍ୟର ଫ୍ରିକ୍ୱେନ୍ସିଟାକୁ ଆମେ ବଢ଼େଇ ଦେଇଥାଉ, କାରଣ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ପେସେଣ୍ଟ ପ୍ରଥମ ସୋପାନରେ ବାନ୍ତି ଯୋଗୁଁ ବେଶୀ ଖାଇପାରିନଥାନ୍ତି, ତୃତୀୟ ସୋପାନରେ ତାଙ୍କୁ ପେଟ ବଢ଼ିଯାଇଥାଏ, ସେଥିପାଇଁ ସେମାନେ ବେଶୀ ଖାଇବେ, ତେଣୁ ଅଳ୍ପ ଖାଇବେ କିନ୍ତୁ ଫ୍ରିକ୍ୱେନ୍ସିଟା ବଢ଼େଇଦେବେ, ପ୍ରତି 3-4 ଘଣ୍ଟାରେ କିଛି ନା କିଛି ଖାଇଥାନ୍ତୁ। ଆଉ ପ୍ରୋଟିନ୍ ଡାଏଟ୍ ବେଶୀ ଆମେ ଆଡ଼ଭାଇସ୍ କରିଥାଉ, ଯେଉଁମାନେ ନନ୍ ଭେଜିଟେରିଆନ୍ ଖାଉଥାନ୍ତି ତ ଚୁନା ମାଛ ମାଂସ ଖାଇପାରିବେ, କିନ୍ତୁ ଭେଜିଟେରିଆନ୍ ମାନେ କ୍ଷୀର, ବୁଟ ସିଝା, ପନିର ଏଗୁଡ଼ା ସବୁ ଖାଇବା ଦରକାର। ଆଉ ମେଡ଼ିସିନ୍ ସେଥିପାଇଁ ଆମେ ଆଇରନ୍ ଯେଉଁଟା କହୁଛୁ, ମାନେ ଗର୍ଭାବସ୍ଥାରେ ୟୁଜୁଆଲି ଆଇରନ୍ ଡେଫିସିଏନ୍ସି ଦେଖାଯାଇଥାଏ, କିନ୍ତୁ ଯେତେ ନ୍ୟୁଟ୍ରିସନ୍ ହେଲେ ବି ସେ ମାଆ ଓ ଛୁଆ 2 ଜଣଙ୍କ ପାଇଁ ସଫିସିଏଣ୍ଟ ନଥାଏ, ସେଥିପାଇଁ ଆମେ ଗର୍ଭାବସ୍ଥାରେ ଆଇରନ୍ ଟାବଲେଟ୍ ଆଡ଼ଭାଇସ୍ କରିଥାଉ, ଯାହାଫଳରେ କି ଗର୍ଭ ମାନେ ଡେଲିଭରି ସମୟରେ ଯେମିତି ବ୍ଲିଡ଼ିଙ୍ଗଟା ବେଶୀ ହେଲେ ବି ସେ ମାନେ ତା ଆଗରୁ ଆମେ ହିମୋଗ୍ଲୋବିନ୍ କନ୍ସେନ୍ଟ୍ରେସନ୍ଟା ମେଣ୍ଟେନ୍ କରି ରଖିଥିବା ଦରକାର। ଆଉ ଯାହା ଯେଉଁମାନଙ୍କର ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍, ସେମାନଙ୍କ ପାଇଁ ତ ଆହୁରି ସାଧାରଣ, ସେଇଟା ଗୋଟେ ହାଇ ରିସ୍କ ପ୍ରେଗନେନ୍ସି ଆସୁଛି, ସେଥିପାଇଁ ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଆକର୍ଡ଼ିଙ୍ଗଲି ମେଡ଼ିସିନ୍ ନେବା କଥା। ଆଉ ଭ୍ୟାକ୍ସିନ୍ ବିଷୟରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ୟୁଜୁଆଲି ଆମ ଇଣ୍ଡିଆନ୍ ସେଟଅପ୍ରେ ଆମେ 2ଟା TT ଇଞ୍ଜେକ୍ସନ୍
ଆଡ଼ଭାଇସ୍ କରିଥାଉ ପ୍ରଥମ 3 ମାସ ପରେ। ତେଣୁ 2 ଟିଟି ଇଞ୍ଜେକ୍ସନ୍, କାରଣ ଆମ ଇଣ୍ଡିଆନ୍ ସେଟଅପ୍ରେ ଯେହେତୁ ଟିଟାନସ୍ଟା ପ୍ରିଭାଲେନ୍ସ ଅଛି, ତେଣୁ 2 ଇଞ୍ଜେକ୍ସନ୍ ଆଟ୍ 1 ମନ୍ଥ ଇଣ୍ଟରଭାଲ୍ରେ ଆଡ଼ଭାଇସ୍ ଆମେ କରିଥାଉ। ଆଉ ମେଡ଼ିସିନ୍ ଆଇରନ୍ କ୍ୟାଲସିୟମ୍ଟା ତ ଆଡ଼ଭାଇସ୍ କରିଥାଉ, ତା ସାଙ୍ଗରେ କ୍ଷୀରରେ ପ୍ରୋଟିନ୍ ପାଉଡ଼ର ଜଣେ ଚାହିଁଲେ ଖାଇପାରିବେ। ଆଉ ଥାଇରଏଡ଼୍, ଯଦି ଯାହାର ଥାଇରଏଡ଼୍ ଅଛି ସେମାନେ, ଆମେ ତ ନିଶ୍ଚୟ ଗୋଟେ ମାଣ୍ଡେଟୋରୀ ଥାଇରଏଡ଼୍ ଟେଷ୍ଟ କରିଥାଉ, ଆଉ ଯେଉଁଟାକି ଅଧିକା ଏକା କମ୍ ଥିଲେ ଆପଣ ମେଡ଼ିସିନ୍ ଦେଉଥାଉ। ସେଥିପାଇଁ ଥାଇରଏଡ଼୍ ଆଉ ଡାଇବେଟିସ୍ ପେନ୍ ଯଦି କାହାର ବାହାରିଲା ତାହେଲେ ମେଡ଼ିସିନ୍ ଖାଇବା ଦରକାର। ଆଉ ସେମିତି ଆଉ ଗୋଟେ ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ଲଡ଼୍ ପ୍ରେସର। ବ୍ଲଡ଼୍ ପ୍ରେସର ବି ୟୁଜୁଆଲି ପ୍ରେଗନେନ୍ସି ସମୟରେ ବଢ଼ିଯିବାର ଆଶଙ୍କା ଥାଏ, ସେଥିପାଇଁ ରୁଟିନ୍ଲି ମାସକୁ ମାସ ଚେକଅପ୍ କରନ୍ତୁ। ଆଉ ଯେଉଁମାନଙ୍କର ଅଧିକା ଅଛି ଆକର୍ଡ଼ିଂଲି ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ, ଆଇଦର ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍ ଅର୍ ମେଡ଼ିସିନ୍ ଆଡ଼ଭାଇସ୍ କରାଯାଇପାରେ ଆପଣଙ୍କୁ।